ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଦେଖିବା ଆମ ଛାତ ଉପରେ ଯେଉଁ ହେଇଥିଲା ସବୁ ପରିବା ତୋଳିକି ମୁଁ ଥୋଇଛି, ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ପରିବା ତୋଳା ହେଇଛି ଆମ ଛାତ ଉପରୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ନା, ଆଉ ଛାତ ଉପରେ ଏମିତି ଫସଲ କରନ୍ତୁ ଆଉ ତାଜା ପରିବା ତୋଳିକି ଖାଆନ୍ତୁ। ଦେଖାଉଛି ଆପଣଙ୍କୁ ଆଜି ଏତକ ତୋଳା ହେଇଛି ସବୁ ବାଇଗଣ, ଜହ୍ନି ଆଉ କଖାରୁ ଫୁଲ। ଆଜି ଏତକ କଖାରୁ ଫୁଲ ତୋଳା ହେଇଛି ସକାଳୁ। ଜହ୍ନି ବି ଆହୁରି କଷି ଅଛି। ଆଉ ଏଠି ଗୋଟେ କଖାରୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ନା, ଏ କଖାରୁଟା, ଏ କଖାରୁଟା ଏଡ଼େ ବଡ଼ ହେଇଗଲାଣି। ଏଇଟା ଘୋଳିଆ ରଖାହେଇଛି, ନହେଲେ ମାଙ୍କଡ଼ ଆସିଲେ ଖାଇଦେବେ। ବାଇଗଣ ଏତକ ଥିଲା, ମାଙ୍କଡ଼ ଆସିନାହାନ୍ତି ଏବେ 5-6 ଦିନ ହେଲା, ସେଥିପାଇଁ ବାଇଗଣ ଆଜି ଏତକ ତୋଳା ହେଲା। ଆଉ କଖାରୁ ଫୁଲ ଆଉ ଜହ୍ନି, ଜହ୍ନି ବି ବହୁତ କଷି ହେଲାଣି, ଆହୁରି ତୋଳା ହେବ। ଆଉ ବାକି ଯାହା ଆଜି ତ ସବୁ ତୋଳା ହେଇଯାଇଥିଲା। ଆଉ ଦେଖନ୍ତୁ ଭେଣ୍ଡି, ଭେଣ୍ଡି ବି ହେଇଛି, ଭେଣ୍ଡି ଏଇନା ତୋଳିଦେବା। ଆଉ ଏପଟେ ଦେଖନ୍ତୁ ଟମାଟୋ ଗୁରା ସବୁ ହେଇଗଲାଣି, ଏତକ ଟମାଟୋ। ସଦାବେଳେ ସକାଳୁ ପରିବା ତୋଳା ହେଉଛି, ବହୁତ ଖୁସି ବି ଲାଗୁଛି। ଆଉ ମାଙ୍କଡ଼ ଖାଇସାରିଲା ପରେ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ ଗେଣ୍ଡୁ ଫୁଲ ବି ହେଲାଣି, ଆଉ ସବୁ ଗଛରେ ବି କଢ଼ ହେଇଛି। ଏଠି ପିଜୁଳି ଗଛ ଗୋଟେ, ଏଥିରେ ଫୁଲ ହେଲାଣି, ହବ ହାଇବ୍ରିଡ଼ ଗଛ ଏଇଟା ଗୋଟେ। ଆଉ ବାଇଗଣ ସବୁ ଗଛରେ ଆହୁରି କଷି ଅଛି, ସିଏ ଆଉ 7-8 ଦିନ ପରେ ତୋଳା ହବ। ଦେଖ ଏଠି କଞ୍ଚା ଲଙ୍କା, ଆଉ ଥରେ ଦେଖିଦିଅନ୍ତୁ। ଏଠି ସବୁ ତଳିକି ମୁଁ ଥୋଇଛି ଯେଉଁ କଖାରୁ ଫୁଲ ଆଉ ବାଇଗଣ। କିଏ ଯଦି ଖାଇବା କଥା ତାହେଲେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ପଠେଇଦେବି। କମେଣ୍ଟରେ ପଠେଇଦେବି। ମୋ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ କେମିତି ଲାଗିଲା ଭିଡ଼ିଓଟି ମୋର, ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।